ନମସ୍କାର। ଗୋଟେ ଲୋକ ଆପଣଙ୍କୁ ସମ୍ମାନ ଦଉଛି। ତେବେ ଆସନ୍ତୁ ଜାଣିବା, ଗୋଟେ ଲୋକ ଆଉ ଗୋଟେ ଲୋକକୁ କେତେ ପ୍ରକାର ସମ୍ମାନ ଦେଇଥାଏ ଆଉ କାହିଁକି ଦେଇଥାଏ। ଆପଣ କୁହନ୍ତୁ, ଆପଣ କାହାକୁ ସମ୍ମାନ କରନ୍ତି? ତାଙ୍କ ଚରିତ୍ରକୁ ନା ତାଙ୍କ ବ୍ୟାଙ୍କ ବାଲାନ୍ସକୁ? ଆଜିକାଲି ଦୁନିଆରେ କାହାକୁ ସମ୍ମାନ କରାଯାଏନି। ଏହି ସମ୍ମାନକୁ କିଣା ଯାଇଥାଏ କିମ୍ବା ଡରେଇ ଧମକେଇକି ହାସଲ କରାଯାଇଥାଏ। ଆପଣଙ୍କୁ ଲାଗୁଛି ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି ଆଉ ସମ୍ମାନ ଦେଉଛନ୍ତି। ତେବେ ଏଇ ପାଞ୍ଚଟି ପଏଣ୍ଟ ଦେଖନ୍ତୁ ଆପଣ। ପ୍ରଥମଟି ହେଲା ରେସ୍ପେକ୍ଟ ଆଉଟ୍ ଅଫ୍ ଫିୟର, ମାନେ ଶକ୍ତିର ଭୟ। ପୋଲିସ ହୁଅନ୍ତୁ କିମ୍ବା ଜଣେ ପାୱାରଫୁଲ ଲୋକ, ଆମେ ତାଙ୍କୁ ସମ୍ମାନ କରୁ କାରଣ ଆମେ ତାଙ୍କୁ ଡରୁ। ଏହା କୌଣସି ସମ୍ମାନ ନୁହେଁ, ଏହା ହେଉଛି ଆତ୍ମରକ୍ଷା। ଦ୍ୱିତୀୟରେ ରେସ୍ପେକ୍ଟ ଆଉଟ୍ ଅଫ୍ ଗ୍ରୀଡ୍, ସ୍ୱାର୍ଥର ସମ୍ମାନ। ଆମକୁ ଲାଗେ ଯାହା ପାଖରେ ପ୍ରଚୁର ଟଙ୍କା ଅଛି, ଆମେ ତାକୁ ସଲାମ ମାରୁ, କାରଣ କାଳେ କେବେ ସେ ଆମ କାମରେ ଆସିଯିବେ। ଏହାକୁ ସମ୍ମାନ ନୁହେଁ, ଏହାକୁ ଚାଟୁକାରିତା କୁହାଯାଏ। ତୃତୀୟରେ ହେଲା ରେସ୍ପେକ୍ଟ ଆଉଟ୍ ଅଫ୍ ଡ୍ୟୁଟି, ସମ୍ପର୍କର ସମ୍ମାନ। ବାପା, ମା, ବୟସ୍କ ଲୋକଙ୍କୁ ଆମେ ସମ୍ମାନ କରୁ, କାରଣ ସେମାନେ ଆମକୁ ଜନ୍ମ କରିଛନ୍ତି। ଏହା ହିଁ ସଂସ୍କାର। କିନ୍ତୁ ସେଥିରେ ବି ଭଲ ପାଇବା ଥିବା ଦରକାର। ଚତୁର୍ଥରେ ରେସ୍ପେକ୍ଟ ଆଉଟ୍ ଅଫ୍ ଗ୍ରାଟିଟ୍ୟୁଡ୍, ଜ୍ଞାନର ସମ୍ମାନ। ଶିକ୍ଷକ ବା ଗୁରୁ, ଯାହାଙ୍କୁ ଆମେ ସମ୍ମାନ କରୁ, କାରଣ ସେମାନେ ଆମକୁ ଅନ୍ଧକାରରୁ ଆଲୋକକୁ ନିଅନ୍ତି। ଏହା ହେଉଛି ପ୍ରକୃତ ସମ୍ମାନ, କାରଣ ଏଥିରେ କୌଣସି ପ୍ରକାର ସ୍ୱାର୍ଥ ନଥାଏ। ପଞ୍ଚମରେ ହେଉଛି ରେସ୍ପେକ୍ଟ ଆଉଟ୍ ଅଫ୍ କ୍ୟାରେକ୍ଟର, ଦୈବୀ ସମ୍ମାନ। ଭଗବାନ ହେଉନ୍ତି କିମ୍ବା ଜଣେ ବହୁତ ବଡ଼ ବ୍ୟକ୍ତି ବିଶେଷ, ଯାହାଙ୍କ ଆଗରେ ଆମେ ନଇଁ ଯାଉ, ଏହା ହେଉଛି ପ୍ରକୃତ ସମ୍ମାନ। ମୁଁ ଆପଣଙ୍କୁ କହୁଛି, ପଦବୀ ପାଇଁ ନୁହେଁ, ନିଜର ପରିଚୟ ପାଇଁ ସମ୍ମାନ ଅର୍ଜନ କରନ୍ତୁ। ହଉଛି, ଜୟ ଜଗନ୍ନାଥ।